ଭାଲେଣ୍ଟାଇନ୍ସ ୱିକ୍ ପାଇଁ ଟେକ୍ କମ୍ପାନୀ ନିଜ ପ୍ରଡକ୍ଟସ୍ ଉପରେ ବମ୍ପର୍ ଡିସ୍କାଉଣ୍ଟ ଦେଉଛନ୍ତି ଏବଂ ଇ କମର୍ସ ପ୍ଲାଟଫର୍ମସ୍ ଉପରେ ମଧ୍ୟ ବହୁତ ବଢ଼ିଆ ସେଲ୍ ଚାଲୁଛି। ଏହି ମୌକାକୁ ନଜରରେ ରଖି ଟେକ୍ କମ୍ପାନୀ ନଥିଙ୍ଗ ନିଜ ସ୍ମାର୍ଟଫୋନ୍ସ ଏବଂ TWS ବଡ୍ସ ଉପରେ ମଧ୍ୟ ଡିସ୍କାଉଣ୍ଟ ଦେବା ପାଇଁ ଘୋଷଣା କରିଛି। ନଥିଙ୍ଗ ଫୋନ୍ କମ୍ପାନୀର ଏକ ଜବରଦସ୍ତ ସ୍ମାର୍ଟଫୋନ୍ ଅଟେ ଏବଂ ମାର୍କେଟକୁ ଆସିବା କ୍ଷଣି ହିଁ ଅନ୍ୟ ଅପସନ୍କୁ ଏହା ପଛରେ ପକାଇ ଦେଇଛି। ଏହି ସ୍ମାର୍ଟଫୋନ୍ରେ ତ ବମ୍ପର୍ ଡିସ୍କାଉଣ୍ଟ ମିଳୁଛି, ତା ସହିତ କମ୍ପାନୀର ଅଫିସିଆଲ ୱେବସାଇଟ୍ରୁ ଏହି ଫୋନ୍ କିଣୁଥିବା ଲୋକଙ୍କୁ ନଥିଙ୍ଗ ଇୟର୍ ଷ୍ଟିକ୍ ବଡ୍ସ ମଧ୍ୟ ମାଗଣାରେ ମିଳୁଛି। ଫ୍ଲିପକାର୍ଟରେ ନଥିଙ୍ଗ ଫୋନ୍ ୱାନ୍ର ବେସ୍ ଭ୍ୟାରିଏଣ୍ଟକୁ 37,999 ବଦଳରେ ଆପଣ 26,999 କିଣିପାରିବେ। ଖାଲି ଏତିକି ନୁହେଁ, ଏହା ସହିତ IDFC ଫାଷ୍ଟ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ଏବଂ ଆମେରିକାନ୍ ଏକ୍ସପ୍ରେସ୍ କ୍ରେଡିଟ୍ କାର୍ଡ ସହିତ 10%ର ଏକ୍ସଟ୍ରା ଡିସ୍କାଉଣ୍ଟ ମଧ୍ୟ ଆପଣଙ୍କୁ ଏଥିରେ ମିଳିପାରିବ। 8GB ପ୍ଲସ୍ 128GB ଯୁକ୍ତ ବେସ୍ ଭ୍ୟାରିଏଣ୍ଟ ବ୍ୟତୀତ ବାକି 8GB ପ୍ଲସ୍ 256GB ଏବଂ 12GB ପ୍ଲସ୍ 256 ଷ୍ଟୋରେଜ୍ ଭ୍ୟାରିଏଣ୍ଟସର ଦାମ କ୍ରମାନୁଯାୟୀ 37,999 ଏବଂ 35,999 ହୋଇଯାଇଛି। ଏହି ଅଫର୍ କେବଳ ଭାଲେଣ୍ଟାଇନ୍ ଡେ ପର୍ଯ୍ୟନ୍ତ ଭ୍ୟାଲିଡ଼୍ ରହିଛି। ଏହି ଦମଦାର ଫୋନ୍ର ବ୍ୟାକ୍ ପ୍ୟାନେଲ୍ରେ ଲାଇଟ୍ସ ବ୍ୟତୀତ ଏଥିରେ କ୍ୱାଲକମ୍ ସ୍ନାପ୍ଡ୍ରାଗନ୍ 778G ପ୍ରୋସେସର, 50 MP ଏବଂ  4800 mAh ବ୍ୟାଟେରୀ ଦିଆଯାଇଛି। ନଥିଙ୍ଗ ଇୟର୍ ଷ୍ଟିକ୍ ଉପରେ ମଧ୍ୟ ବମ୍ପର୍ ଡିସ୍କାଉଣ୍ଟ ମିଳୁଛି। କମ୍ପାନୀ ନିଜର ଷ୍ଟାଇଲିସ୍ TWS ଇୟର୍ ବଡ୍ସ ନଥିଙ୍ଗ ଇୟର୍ ଷ୍ଟିକ୍କୁ 8,499 ଦାମ୍ରେ ଲଞ୍ଚ କରିଥିଲା, କିନ୍ତୁ ଏହାକୁ ସେଲ୍ ସମୟରେ 6,999 କିଣିବାର ମୌକା ମିଳୁଛି। ଆମେରିକାନ୍ ଏକ୍ସପ୍ରେସ୍ ଏବଂ ବ୍ୟାଙ୍କ ଅଫ୍ ବରୋଦା କ୍ରେଡିଟ୍ କାର୍ଡ ସହିତ ଏହା ଉପରେ 2,000 ପର୍ଯ୍ୟନ୍ତର ଅତିରିକ୍ତ ରିହାତିରେ ବି ଫାଇଦା ଉଠାଇପାରିବେ ଆପଣ। ତେବେ ଦର୍ଶକ ବନ୍ଧୁ, ୟେସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡରେ ପେମେଣ୍ଟ କରିବା ଦ୍ୱାରା ଆପଣଙ୍କୁ ଏଥିରେ 1500 ପର୍ଯ୍ୟନ୍ତର 10% ଡିସ୍କାଉଣ୍ଟର ଫାଇଦା ମିଳୁଛି। ଏହି ବଡ୍ସକୁ ମିନ୍ତ୍ରା ଏବଂ ଫ୍ଲିପକାର୍ଟରେ ଏହି ଡିସ୍କାଉଣ୍ଟ ସହିତ ଭାଲେଣ୍ଟାଇନ୍ସ ଡେ ପର୍ଯ୍ୟନ୍ତ ଆପଣ କିଣିପାରିବେ। ଏଥିରେ 12.6 mm କଷ୍ଟମ୍ ଡ୍ରାଇଭର ଟେକ୍ନୋଲୋଜି ଏବଂ 29 ଘଣ୍ଟା ପର୍ଯ୍ୟନ୍ତର ବ୍ୟାଟେରୀ ଲାଇଫ୍ ଭଳି ଫିଚର୍ସ ମିଳୁଛି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।